प्रिय अरे आज भली दिन रे तुम आखिरे पुणी लुह अरे कौन अच्छी बाबा अरे कहीं तुम्हें लुह झरच कहल ए प्रिय अरे कह जमा कौन अच्छी हाँ प्रिय सतरे तम भल पेट देखी मो आखिरे लुह आसी जाऊँ प्रिया मत लगुच मु सब सत कहीदेवा उचित हम कौन कहल मो प्रेम संपर्क हबारू मो सब सत कहीदेवा चाहूँ अरे मुझे देखिपारे तुम आखिर लुह कौच तुम जीवन में किसी झड़ अच्छी अरे मो तुमको भल पाई अरे कह जाओ अरे कौन है कह बाबा कह अरे कह तुम ये सुषमा हाँ से सुषमा है कि कहली कौन कहल कहीं मो जीवन एमती झड़टे आसला जे कौन आसला अरे के झड़ आसला बाबा के झड़ आसला अरे कह कौन है अरे मत कह अरे मो पूरा तुम स्वामी कह बाबा कौन है मो सतीता नष्ट हो सारी कौन कहल कौन कहल सुषमा तुम सतीत्व नष्ट हो जाए बुझीगली बुझीगली अरे तुम मो सहित ठट्टा कर सुषमा अरे ना ना मु ठट्टा करूनी मु सत कहूँ मो सहित बलात्कार हो सारी तमने मो सतीत्व नष्ट हो सारी तमने तुम सत कौच तुम सतीत्व नष्ट हो जाए सुषमा अरे एत बड़ कथा कहीं मत लुचाई कहल अरे मैं तुमको भल पाऊली अरे मो तुम निज लोक नुह तुम्हें एत बड़ कथा मत लुचाई कहीं अरे कह सुषमा कह तुमको राति दिन भल पाऊली तुम्हें तुम मत एत बड़ कथा लुचाई पार सुषमा कहीं लुचाइल कहल मु तो केटे कली कहीदेवा सब बाध्य करुली अरे तमें मो कथा शुणिल मो कथा तो प्रेमरे पड़े मो कथा को टिके मत शुणु नथिल कौन कहल तुम्हें पुणी ये कथा मत कही तुम्हें कही मु शुणी पारानी हाँ मो कहवाक चेष्टा करुली अरे कहवा तमें मना कर तमें कही मो स्वप्न को सत करदेवनी हेले मत देखिए भय लगुला मो हाथ में शंकाशील दे सारा पर तमें मो हाथ छाड़देव मत भय लगुला से चढ़ऊ न सुषमा अरे कहीं तुम मत ठकी देल सुषमा कहीं ठकी देल अरे मो बोल पावे कौन उड़ा तुम प्रेम नहीं राति दिन स्वप्न देखुली कौन बड़ार बेसी भल पाऊली से जड़े नष्ट चरित्र सुषमा गोटे नष्ट चरित्र अरे कहीं तुम मो जीवन आसिल अरे कहीं कहबिनी अरे तुम सारी तुम शंका शीघ्र नहीं सारी तमें सेमती कही पड़े मु जानी मो कथा शुणा पर तुम मन में क्रोध आसुव राग आसुव हाँ मु मानुची मो सहित किसी खराब करनी कौन कहल किसी कहबिनी जदि तुमको मो सहित रखेबी तुमको मो घर रखेबी ताले समाज कौन कह समाज कौन तुमको मोटारू दूरे देवी तुमको मो घर रखे पारि तमें मत
ମୋ ସହିତ ରଖିବନି? ମୁଁ ଜମାରେ ରଖିପାରିବିନି ସୁଷମା, ଜମାରେ ବି ତୁମକୁ ମୋ ସହିତ ରଖେଇ ପାରିବିନି। କାହିଁକି ନା ଆଜି ସିନା ମୁଁ ଜାଣିଛି, ଆଜି ସିନା ମୁଁ ଜାଣିଛି ତମର ଏମିତି ଅବସ୍ଥା, ତମର ସହିତ ଏମିତି ହେଇଯାଇଛି ବୋଲି। କାଲି ଯଦି ଏଇ ସମାଜ ଛାଡ଼ିବ ତାହେଲେ ମତେ କଣ କହିବେ? ଆରେ ମୋ ରାଜ୍ୟରେ ମୁଁ କଣ ମୁଣ୍ଡ ଟିକେ ଚାଲିପାରିବି ସୁଷମା, ଚାଲିପାରିବି? ଆରେ ମୁଁ ମତେ ତମକୁ ବାଧ୍ୟ କରିନଥିଲି ମୋ ହାତରେ ଶଙ୍ଖ ସିନ୍ଦୁର ଦିଅ ବୋଲି। ତମେ ସିନା ମତେ ବାଧ୍ୟ କରି ମୋ ରାଜ୍ୟକୁ ବିବାହ କରିକି ଆସିଲ। ଏବେ କହୁଛ ରଖିବେନି? ତ୍ରେତୟା ଯୁଗରେ ରାମଚନ୍ଦ୍ର ସମାଜର ଭୟରେ ମାତା ସୀତାଙ୍କୁ ମଧ୍ୟ ଆରେ ତାଙ୍କଠୁ ଅଲଗା କରିଥିଲେ ସୁଷମା, ଅଲଗା କରିଦେଇଥିଲେ। ଆରେ ମୁଁ ତ ଗୋଟିଏ ସାମାନ୍ୟ ମଣିଷଟିଏ, ଏତେ ବଡ଼ କଳଙ୍କକୁ ମୁଁ କେମିତି ସହିପାରିବି? କେତେବେଳେ ସହିପାରିବିନି ସୁଷମା, ମୁଁ ଜମାରୁ ବି ସହିପାରିବିନି। ତମେ ଚାଲିଯାଅ ସୁଷମା, ତମେ ଚାଲିଯାଅ। ମୁଁ ତମ ମୁହଁ ଦେଖିବାକୁ ମଧ୍ୟ ମତେ ଘୃଣା ଲାଗୁଛି। କଣ କହିଲ? ମୋ ମୁହଁ ଦେଖିବାକୁ ତମକୁ ଘୃଣା ଲାଗୁଛି? ଯେ ସମୟରେ ଯୋଉ ପ୍ରାଣୀର କଥା କହୁଥିଲ ସେଇ ସମୟ ଘୃଣା ଲାଗୁନଥିଲା? ମୁଁ ନେହୁରା ହେଉଛି, ମୁଁ ତମ ବିନା ବଞ୍ଚିପାରିବିନି। ତମେ ପଛକେ ମରିଯାଅ, ଆରେ ମୋର କୌଣସି ଯାଏ ଆସେ ନାହିଁ। ତମେ ମୋ ଘରୁ ବାହାରି ଯାଅ, ତମେ ମୋ ଘରୁ ବାହାରି ଯାଅ ସୁଷମା, ବାହାରି ଯାଅ କହୁଛି। ମୁଁ ତୁମକୁ ଜମାରେ ବି ରଖିପାରିବିନି ମୋ ସହିତ। ତମେ ଗଲ ଏଠୁ, ମୁଁ ତୁମକୁ ଜମାରେ ରଖିପାରିବିନି ସୁଷମା। ମୁଁ ତମ ରାଜ୍ୟକୁ ମତେ ଛାଡ଼ିପାରୁନି। ତମେ ହିଁ ତ ମତେ ଆଶ୍ରୟ ଦେଇଥିଲ ସାଥୀ। କିଛି ସମୟରେ ଖୁସି ପାଇଁ ମତେ ତମକୁ ସିନ୍ଦୁର ଦେଇଥିଲ। ଆରେ ସିନ୍ଦୁର ଦେଇଥିଲି କାହିଁକି ନା ମୋ ସୁଷମାକୁ ଭଲ ପାଉଥିଲି, ମୋ ସ୍ୱପ୍ନରାଣୀକୁ ଭଲ ପାଉଥିଲି। ହେଲେ ଆଜି ମୁଁ ଜାଣିବାକୁ ପାଇଲି ଯେ ମୋ ସ୍ୱପ୍ନରାଣୀ ଗୋଟିଏ ନଷ୍ଟ ଚରିତ୍ର। ଏମିତି ନଷ୍ଟ ଚରିତ୍ର ସ୍ତ୍ରୀ ସାଙ୍ଗରେ ମୁଁ କେମିତି ରହିପାରିବି ସୁଷମା? ତମେ ମତେ କ୍ଷମା କରିଦିଅ, ମୁଁ ତୁମକୁ ମୋ ଘରେ ରଖିଦେବିନି। ତମେ ତମ ରାସ୍ତାରେ ଚାଲିଯାଅ। ଆଜି ଦିନଠୁ ତମ ଆମର କୌଣସି ବି ସମ୍ପର୍କ ନାହିଁ, କୌଣସି ବି ସମ୍ପର୍କ ନାହିଁ। ମୁଁ ତମ ବିନା ଗୋଟେ ବହୁତ ମତେ ବଞ୍ଚି ପାରିବିନି। ମୁଁ ତମ ଗୋଡ଼ ଧରୁଛି, ମତେ ଏଠୁ ଯିବା ପାଇଁ କୁହନି ସାଥୀ, ମତେ ଯିବା ପାଇଁ କୁହନି। ମୁଁ ତମ ପାଦ ଧରୁଛି। ତାହା କହିଲି ପରା, ଆରେ ହଟି ଯାଅ। କାଗଜରେ ପଡ଼ିଗଲେ କଲମ ଗାର ଶପଥ ବି ହେଇଯାଏ ନିଜଠାରୁ ପର। ନିଶ୍ୱାସରେ ମିଳିଥିଲା ଯାହାଠୁ ଅମୃତ, ବିଶ୍ୱାସରେ ଆଜି ସିଏ ଦଉଛି ଜହର। ସୁଖ ସୁଆଦ ଗଲା ସରି, ସବୁ ସରାଗ ଗଲା ମରି। ସ୍ୱପ୍ନ ସବୁ ଭାସିଗଲା, ସ୍ୱପ୍ନ ସବୁ ଭାସିଗଲା ହୋଇଲା ଅଧାରେ। ସିନ୍ଦୁର ସିନ୍ଦୁର সিঁদুর হাজিলা শুভ রাত্রি, সিঁদুর হাজিলা শুভ রাত্রি, সিঁদুর হাজিলা শুভ রাত্রি, সিঁদুর হাজিলা শুভ রাত্রি।
ବାରମ୍ବାର ଏଇ ଦୁଃଖ ଦେଉଛ ପ୍ରଭୁ। ମୁଁ ଭାବିଥିଲି ଯେ ମୋ ଜୀବନକୁ ଜଳିଯାଇଛି ବୋଲି। ମୁଁ ଶଙ୍ଖା ଶୀଘ୍ର ନେଇଥିଲି ତାଙ୍କ ହାତରୁ। ସେ ଶୀଘ୍ର ବୁଝିଲେ ଦୁନିଆ ଏସବୁ କଣ ମୋର ଭୁଲ? ମୁଁ ତ କେବେ ଜାଣିଥିଲି ଏଭଳି ଖର୍ଚ୍ଚ କରିଛି। ମୁଁ ମଧ୍ୟ ତାଙ୍କୁ ବାଧ୍ୟ କରିନଥିଲି ଟଙ୍କା ସିନ୍ଦୁର ଦିଅ ବୋଲି। ପ୍ରେମରେ ଏମିତି ଅନାଇ ସେ ମୋତେ ବିବାହ କରିଥିଲେ। ଆଜି ମୁଁ କୋଉ କୂଳରେ ହେଇପାରିବି ନା ହେଇପାରୁଛି ସେଇ କଳର ନା ହେଇପାରୁଛି ସେଇ ମୁଁ ଆଉ ଏ ଦୁଃଖ ସହିପାରିବିନି। ଭଲ ହେଇଥାନ୍ତା ସେଇଦିନ ମୁଁ ମରି ଯାଇଥାନ୍ତି। କାହିଁକି କିଛି ସମୟ ପାଇଁ ମୋ ଜୀବନରେ ଖୁସି ଆଣିଲେ ଠାକୁର? ଦୁଃଖ ସହିଲା ପରେ ଆଉ ମୁଁ ବଞ୍ଚିବିନି। ଆଜି ମୁଁ ଆତ୍ମହତ୍ୟା କରିବି। ଆଜି ମୋ ସ୍ୱପ୍ନ ସବୁ ଭାଙ୍ଗି ଯାଇଛି। এই শরীরକୁ ରଖି କଣ ବନାବ? ଆଜି ମୁଁ ଆତ୍ମହତ୍ୟା କରିବି। କିଛି ଭୁଲ କଲେ এই ଜୀବନରେ ସେଥିପାଇଁ ମିଳେ କ୍ଷମା। ଏମିତିକା ଭୁଲ କଲା ସିଏ, ଏମିତିକା ଭୁଲ କଲା ସିଏ, କ୍ଷମା ତ ମିଳୁନି ଜମା। ନିଆଁ ଲାଗିଗଲା ସୁଖର କଥାରେ, ସବୁ ଖୁସି କରିଗଲା। ଟିକେ ଅହଙ୍କାର ଟିକେ ମହାରେ ସପନ ପାଉଁଶ ହେଲା। ନିଆଁ ଲାଗିଗଲା ସୁଖର କଥାରେ, ସବୁ ଖୁସି କରିଗଲା। ଟିକେ ଅହଙ୍କାର ଟିକେ ମହାରେ ସପନ ପାଉଁଶ ହେଲା। ଫୁଲର ବାଟରେ ଚାଲୁ ଚାଲୁ ପାଦେ କଣ୍ଟା ଫୁଟିଗଲା। ଆଶର ଆସ ଗଢୁ ଗଢୁ ଭରସା ତ ଭାଙ୍ଗିଗଲା। ଲାଗୁଛି ଯେମିତି ଲାଗୁଛି ଯେମିତି ବିଧାତାର କୋଠି ଅଭିଶାପ। ସେଇ ଗୋଟିଏ ଭୁଲ ପାଇଁ, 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 ସେଇ ଗୋଟିଏ
ପରିତ୍ରାହୀନ କହିଲେ ବଞ୍ଚିକି ବା କଣ ଲାଭ? ଆତ୍ମହତ୍ୟା କରିଦେବି ମୁଁ। ରହିତା ଓ ମା ମଣିଷ ଜୀବନଟା ଏତେ ସହଜ ନୁହେଁ ଯେ ତୁ ଯୋଉଠି ଚାହିଁଲେ ସେଇଠି ଆତ୍ମହତ୍ୟା କରିଦେବୁ। ମାଲୋ କେ ବାବୁ ତମେ ତମେ ପୁଣି ଏଠାକୁ କଣ ପାଇଁ ଆସିଲ? କାହିଁକି ବଡ଼ ବାବୁ କାର୍ଯ୍ୟରେ ବାଧା ସୃଷ୍ଟି ରହୁଛ? ହେ ମା ମୋ ତ କାର୍ଯ୍ୟରେ ବାଧା ଦେଉନି ଲୋ। ମୁଁ ତ ଆସୁ ଆସୁ ଆସିଗଲି, କିନ୍ତୁ ଆସିଲା ବେଳକୁ ଦେଖିଲି ଯେ ତୁ ଗୋଟେ ଏକୁଟିଆ ନାରୀ ଏତେ ବଡ଼ ଜଙ୍ଗଲରେ ଆସି ଆତ୍ମହତ୍ୟା କରୁଛୁ ମାନେ ତୁ ନିଶ୍ଚୟ ଗୋଟେ ପରିସ୍ଥିତିରେ ପଡି ଯାଇଥିବୁ ରେ ମା। ହଁ ବାବା, ମୁଁ ବହୁତ ବଡ଼ ପରିସ୍ଥିତିରେ ପଡ଼ି ଯାଇଛି। ହେଲେ ବାବୁ ମୋ ପରିସ୍ଥିତିର ବାଧା କହିବାକୁ ପଡ଼ିବନି। ଦୟାକରି ତମେ ତମ ବାଟ ଛାଡ଼ି ଯାଅ ବାବୁ। ମୋ ପରିସ୍ଥିତି ଆଉ ମତେ ପଚାରନି, କାହିଁକି ନା ମୁଁ ବହୁତ ଦୁଃଖ ବହୁତ କଷ୍ଟ ସହି ସାରିଲିଣି। ମୁଁ ଜାଣିପାରୁଛି ମା, এই দুনিয়া তোমাকে অনেক লুহা ଦେଇଛି, କିନ୍ତୁ ଆଜି ତୁମ ପାଖରେ ଅଛୁ ମାନେ ମୁଁ ତୋତେ କଥା ଦେଉଛି ରେ ମା। ମୁଁ ତୋତେ ଆଜି ଅଚିତ ନିରାପଦ ଆଶ୍ରୟ ଦେବି ଲୋ ମା। ନାଇଁ ବାବୁ, ସେଇ ଆଶ୍ରୟ ନାଁରେ ମୁଁ ଠକରେ ପଡ଼ି ଯାଇଛି। ଏମିତି ଜଣେ ମଣିଷ ମତେ ଆଶ୍ରୟ ଦେଲେ ଯେ ତାଙ୍କ ପାଖରେ ମୁଁ ବେଶ ଖୁସିରେ ରହିପାରୁଛି। ମତେ ଆଉ ଦରକାର ନାହିଁ ତମରି ଆଶ୍ରୟ। ତମେ ତମ ବାଟରେ ଚାଲି ଯାଅ, କାହିଁକି ନା ମୁଁ ଆଉ ଏ ଦୁଃଖ କଷ୍ଟ ସହିପାରିବିନି। ମୋ ଶେଷ ଉପାୟ ଅଛି ଆତ୍ମହତ୍ୟା। ଏ ମା କେତେ ସହଜରେ କହୁ କହୁ କହିଦେଲୁ ତୋ ଜୀବନରେ ଗୋଟେ ଆତ୍ମହତ୍ୟା। କିନ୍ତୁ ଏ ଦୁନିଆର ଲୋକ କଣ ମତେ ଭଲ କହିବେ ମା? ଜଣେ ଆତ୍ମହତ୍ୟା କରିବା ବ୍ୟକ୍ତିଙ୍କୁ ଧର୍ମ କରିବା ହଉଛି ମୋ ମଣିଷତଃ କର୍ତ୍ତବ୍ୟ। ହେଲେ ବାବୁ ମତେ ତମେ ବଞ୍ଚେଇବାକୁ ଚେଷ୍ଟା କରନି। ମତେ ବଞ୍ଚିକି ଆଉ ତମେ ଧର୍ମ କରିପାରିବନି। ମୋ ଧର୍ମ ଅଛି ଆତ୍ମହତ୍ୟା କରିବା। ଦୟାକରି ତମେ ତମ ବାଟରେ ଚାଲି ଯାଅ ବାବୁ। ମତେ ଆଉ ତମେ ଆଶ୍ରୟ ଦେବାକୁ ଚେଷ୍ଟା କରନି। ଏତେ କଥା କହିଗଲି, କିନ୍ତୁ ମୋ ଯେତେ କଥା କହିଲେ ମଧ୍ୟ ମୋ କଥାକୁ ଟିକେ ହେଲେ ସେ କହିପାରୁନି। ମୁଁ ଠିକ ବୁଝିପାରୁଛି ମା, ତୁ ଆଜି ନ କହିଲେ ବି ତୁ କୋଉ ପରିସ୍ଥିତିରେ ପଡି ଯାଇଛୁ, ତୋ ପରିସ୍ଥିତିଟା ମୁଁ ଆଜି ବୁଝିପାରୁଛି ମା। ଆଉ ଆଜି ଏଇ ଶଙ୍କରାଟା ଶପଥ ନେଇ କହୁଛି ଯେ ତୁ ଯୋଉ ନିରାପଦ ଆଶ୍ରୟ ନେବାକୁ ଚାହୁଁଛୁ, এই শঙ্করাটা তোতে কথা দেউছিল মা, তোতে আছি এই সমাজ আগিরে মা তোতে উচিত নিরাপদ আশ্রয় দেবি। ନାଇଁ ବାବୁ, ମୁଁ ଜାଣି ସାରିଛି ଏ ଦୁନିଆର ମଣିଷ ଏ ମା କାହାକୁ ବା ବିଶ୍ୱାସ କରି ହେବନି ଏଇ ଦୁନିଆରେ। ଆମେ ଏମିତି ଧୋକା ପଡ଼ି ଚାଲିଛେ ମୁଁ।
ମୋ ସଂସାର ସେଇଟାକୁ ମୋତେ ଛଡ଼େଇ ନେଲେ ମୋ ସ୍ୱାମୀ। ମୋ ସ୍ୱାମୀକୁ ତ ମୁଁ ବିଶ୍ୱାସ କରିପାରିନି। ଆଉ ତମକୁ ମୁଁ ଜାଣିନି କି ଚିହ୍ନିନି। ଆଉ ତମକୁ ବା କେମିତି ମୁଁ ବିଶ୍ୱାସ କରିପାରିବି? କେମିତି? ମାଲୋ କହୁ କହୁ ଏତେ ବଡ଼ କଥା କହିଦେଲୁ, କିନ୍ତୁ ଏଇ ଦୁନିଆରେ ସବୁ ମଣିଷ ଏକା କରମ ହୋଇପାରେନି। ମଣିଷର ରକ୍ଷା କରିବା ହଉଛି ତା ମଣିଷର ଧର୍ମ। ମା ଆଜି ତୁ ମୋ ସାମ୍ନାରେ ଯେତେବେଳେ ମୁଁ ତୋତେ ପାଇଛି ମାନେ ମୋ ପରା ତୋତେ କଥା ଦେଉଛି, ତୁ ଯାହା ଚାହିଁବୁ, ତୁ ଯେମିତି ଭଲରେ ରହିବାକୁ ଚାହିଁବୁ ମୁଁ ତୋତେ ସେମିତି ଭଲରେ ରଖିବି ଲୋ। ଠିକ ଅଛି ବାବୁ, ତମ କଥା ଶୁଣି ତ ମତେ ଲାଗୁଛି ତମେ ଜଣେ ନିଶ୍ଚୟ ଭଲ ମଣିଷଟିଏ ହେଇଥିବ। ଇୟା ଯଦି ମୋ ଭାଗ୍ୟରେ ଲେଖା ହେଇଛି, ସେ ଈଶ୍ୱର ଲେଖି ଦେଇଛନ୍ତି ମୋ ଭାଗ୍ୟରେ ଏସବୁ, ତାହେଲେ ନିଶ୍ଚୟ ମୁଁ ତମ ସହିତ ରହିବି। ହେଲେ ବାବୁ ତମେ ମତେ ମୋ ସ୍ୱାମୀ ପରା ଛାଡ଼ିଦବନି, ମୋ ସ୍ୱାମୀ ପରା ଦୁଃଖ କଷ୍ଟ ଦବନି ତ? ଠିକ ଅଛି ବାବୁ, ତମେ ଯଦି ବାଧ୍ୟ କରୁଛ ତମ ସହିତ ରହିବା ପାଇଁ, ତାହେଲେ ମୁଁ ନିଶ୍ଚୟ ରହିବି। କିନ୍ତୁ କହିବି, এই ଦୁନିଆରେ ନିଜର ଲୋକ କେବେ ମତେ ବିଶ୍ୱାସ କରିହେବନି। ମତେ ଲାଗୁଛି এই ପର ମଣିଷ ସବରେ ମୋର ଆଶ୍ରା, এই ପର ମଣିଷ ପାଖରେ ହିଁ ମୋ ଆଶ୍ରା। মন ঝরে লুহা ঝরে মন ঝরে লুহা ঝরে নিজর কথা তোরা মন ঝরে লুহা ঝরে নিজর কথা তোরা আপনার হুয়ে তাইছি, আপনার হুয়ে তাইছি অচিহ্না জানা অতিথি से आसर छाई हुई, से आसर छाई हुई, से आसर छाई हुई, से आसर छाई हुई।